ଆମ ଘରେ ଗୋଟେ ଶୁଆ ଥିଲା, ତା ନାଁ ହଉଛି ମିଟୁ। ମୁଁ ତାକୁ ବହୁତ ଭଲ ପାଏ। ଦିନେ ମୁଁ ତାକୁ ଖାଇବାକୁ ଦଉଥିଲି ଆଉ ମୋ ମା ଆସି ମତେ ପଚାରିଲା, "ଆରେ, କଣ କରୁଛୁ କିରେ?" ମୁଁ କହିଲି, "ମୁଁ ମୋ ଶୁଆକୁ ଖାଇବାକୁ ଦଉଛି।" ତାପରେ ମୋ ମା ସେ ପଞ୍ଜୁରୀଟିର ଗେଟ୍ ଖୋଲିଦେଲା ଆଉ ଶୁଆଟି ମଧ୍ୟ ସେଠୁ ଉଡ଼ିଗଲା। ତାପରେ ମୁଁ ମୋ ମା ଉପରେ ବହୁତ ଜୋରରେ ରାଗିଗଲି ଆଉ ତାକୁ ବହୁତ ଗାଳି ମଧ୍ୟ କଲି। କହିଲି, "ତୁ ମୋ ଶୁଆକୁ କଣ ପାଇଁ ଉଡେଇ ଦେଲୁ?" ତାପରେ ସେଠାରୁ ଚାଲି ଆସିଲି। ତା ପରଦିନ ମୁଁ ସେ ପଞ୍ଜୁରୀ ପାଖରେ ଠିଆ ହୋଇ ଭାବୁଥିଲି ଆଉ ଶୁଆଟି ଉଡି ଉଡି ଆସି ମୋ କାନ୍ଧରେ ବସିଲା। ତାପରେ ମୋ ମା କହିଲା, "ଇଏ ଏବେ ହଉଛି ତୋ ଶୁଆ।" ତାପରେ ମୁଁ ପଚାରିଲି, "କେମିତି?" ତାପରେ ମୋ ମା ଉତ୍ତର ଦେଲା ଯେ ଯିଏ ତମର ନା, ସେ ଯେତେ ଦୂରକୁ ଗଲେ ବି ଦିନେ ନା ଦିନେ ତମ ପାଖକୁ ନିଶ୍ଚିତ ଆସିବ। ଆଉ ଯିଏ ତମର ନୁହଁ, ତମେ ତାକୁ ଯେତେ ପାଖରେ ରଖିଲେ ବି ଦିନେ ନା ଦିନେ ସିଏ ତମ ଠାରୁ ଦୂରେଇ ଯିବ। ପାଖରେ ଥିଲେ ସେ ସବୁ ଭଲ ଲାଗେ।